ନିଜକୁ ଖୁସିରେ ରଖିବା ଦାୟିତ୍ୱ ନିଜର ହିଁ ଅଟେ। କୌଣସି ବି ଲୋକଙ୍କ ଠାରୁ ଏହା ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିବ। ସମାଜ କଣ କହିଲା ନ କହିଲା ସେ ସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। ଆତ୍ମବିଶ୍ୱାସ, ସେମାନେ ମତେ ପସନ୍ଦ କରିବେ ଏହା ଆତ୍ମବିଶ୍ୱାସ ନୁହେଁ, ସେମାନେ ପସନ୍ଦ ନ କଲେ ବି ମୁଁ ଠିକରେ ଅଛି, ଏହା ହେଲା ଆତ୍ମବିଶ୍ୱାସ। ଭାଗ୍ୟ ଉପରେ ନିର୍ଭର କରିବ ତ ସବୁବେଳେ ନିରାଶ ହେବ। କର୍ମ ଉପରେ ବିଶ୍ୱାସ ରଖିବ ତ ଇଚ୍ଛା ଠାରୁ ଅଧିକ ପାଇବ। ନିଜର ଭବିଷ୍ୟତକୁ କେବେ ଭାଗ୍ୟ ଉପରେ ଛାଡନ୍ତୁ ନାହିଁ, କାହିଁକି ନା ଭାଗ୍ୟ ତ ଭଗବାନ ହାତରେ ଥାଏ, କିନ୍ତୁ ଭବିଷ୍ୟତ ମଣିଷ ହାତରେ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ ଭିତରୁ ବି ଭାଙ୍ଗିଯାଏ। ଜୀବନ ସାରା ଶାନ୍ତିରେ ରହିବା ପାଇଁ ଅଧିକ ଧନ ସମ୍ପତ୍ତି ଲାଗେ ନା, ମନକୁ ବୁଝିଲା ଭଳି ଜଣେ ଜୀବନ ସାଥୀ ହିଁ ଯଥେଷ୍ଟ। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁ କିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁ କିଛି ଚାଲିଯାଏ। ସଂଘର୍ଷ ବିନା କେହି ମହାନ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ପଥର ଆଘାତ ନ ପାଇଛି ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୁଏ ନାହିଁ। ଜୀବନର ମାନେ ନୁହେଁ ତୁମେ ଖୋଜିବ, ଜୀବନର ମାନେ ତମେ ତିଆରି କରିବ। ଯାହା ଆମେ ଅନ୍ୟକୁ ଦେଇଥାଉ ତାହା ହିଁ ଆମେ ଫେରସ୍ତ ମିଳିଥାଏ, ସେ ସମ୍ମାନ ହେଉ କି ଧୋକା। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। କିଛି ଅଭ୍ୟାସ ସଫଳତାର ଶୀର୍ଷକୁ ନେଇଯାଏ, ଆଉ କିଛି ଅଭ୍ୟାସ ମଣିଷର ସୁଖ ଶାନ୍ତି ଛଡେଇ ଦିଏ। କାହାକୁ କିଛି କହିବା ଆଗରୁ ସତର୍କ ହୋଇ ରୁହନ୍ତୁ। ଆଜି ଯିଏ ସାଙ୍ଗ ଅଛି କାଲି ହୁଏ ତୁମ ଶତ୍ରୁ ହୋଇ ଠିଆ ହୋଇପାରେ। ସ୍ୱାର୍ଥ ମଣିଷକୁ ଏତେ ଅନ୍ଧ କରେ ଯେ ସେମାନେ କେବେ ବି ବୁଝନ୍ତି ନାହିଁ ତାଙ୍କ ଜୀବନରେ କେତେ ମୂଲ୍ୟବାନ ମଣିଷକୁ ହରାଇଛନ୍ତି। ଯେଉଁ ମଣିଷକୁ ହୃଦୟ ପସନ୍ଦ କରେ ସେ କେବେ ଭାଗ୍ୟରେ ନଥାଏ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡେ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇଲା ପରେ ହିଁ ଜଣାପଡେ। ଜିତିବା ଲୋକ ନୁହେଁ ବରଂ କେଉଁଠାରେ ହାରିବାର ଅଛି ଏହା ଜାଣିବା ଲୋକ ମହାନ ହୋଇଥାଏ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏନି, ସମ୍ପର୍କ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ମଣିଷ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ପର୍କ ବଦଳେଇଥାଏ, ତଥାପି ଦୁଃଖ ରହିଥାଏ, କାହିଁକି ନା ନିଜ ସ୍ୱଭାବ ବଦଳେଇ ପାରେ ନାହିଁ। ନିରୀହ ଲୋକମାନେ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭୁଲ ଲୋକଙ୍କୁ ଭରସା କରିଥାନ୍ତି। ଦୁନିଆରେ କିଛି ସମ୍ପର୍କ ଅଜଣା ଓ ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଏ। ରାଗ ଓ ଅଭିମାନ ସେଇ ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। ବେଳେ ବେଳେ ସବୁ ଦୁଃଖ କଷ୍ଟକୁ ଲୁଚାଇ ମୁଁ ଭଲ ଅଛି ବୋଲି କହିବାକୁ ପଡିଥାଏ, କାରଣ ଅକୁହା ଦୁଃଖକୁ ବୁଝିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରେଇବାର ଭୟ ଥାଏ। ଯିଏ ସମସ୍ତଙ୍କ ହୃଦୟରେ ଧ୍ୟାନ ରଖି କାମ କରେ ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଥାଏ। ଜିଭ ଏକ ଏପରି ଅସ୍ତ୍ର ଅଟେ ଯିଏ ବିନା ରକ୍ତ ବାହାର କରି ମାରିଦେଇ। ଅଶାନ୍ତ ତୁମେ ଏଥିପାଇଁ ଅଛ କାରଣ ତୁମେ ଅଦରକାରୀ ଆଉ ଅସ୍ଥାୟୀ ଜିନିଷ ପଛରେ ପଡିଛ। ଏହି ଦୁନିଆର ସବୁଠାରୁ ଦାମୀ ଜିନିଷ ହେଉଛି ବିଶ୍ୱାସ। ଶସ୍ତା ଲୋକଙ୍କଠୁ ଏହି ଜିନିଷ ଆଶା କରନ୍ତୁ ନାହିଁ। ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛନ୍ତି ତେବେ ପ୍ରଥମେ ନିଜ ଠାରୁ ଆରମ୍ଭ କରିଦିଅନ୍ତୁ, ଅନ୍ୟଠାରୁ ନୁହେଁ। ଦୁନିଆ ଆପଣଙ୍କୁ କେଉଁଭଳି ଭାବେ ଦେଖେ ତାହା କିଛି ଜରୁରୀ ନୁହେଁ, ଆପଣ ନିଜକୁ କେଉଁଭଳି ଭାବେ ଦେଖୁଛନ୍ତି ତାହା ହିଁ ସବୁକିଛି। ଜୀବନର ସବୁ ଲଢେଇ ଏକା ହିଁ ଲଢିବାକୁ ପଡିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ କିନ୍ତୁ ପାଖରେ କେହି ଛିଡା ହେବେ ନାହିଁ। ନିଶା କରିବାର ଅଛି ଯଦି କଠିନ ପରିଶ୍ରମରେ ନିଶା କରନ୍ତୁ, ତାହେଲେ ରୋଗ ବି ହବ ଯଦି ସଫଳତାର ରୋଗ ହବ। ନିଜକୁ ଭଲ ପାଇବା ଶିଖ, କାରଣ ତୁମେ ହିଁ ଜଣେ ବ୍ୟକ୍ତି ଯିଏ ତୁମ ସହ ସାରା ଜୀବନ ରହିବ। ଟଙ୍କା ଥିଲେ ବ୍ୟକ୍ତିର ଅଯୋଗ୍ୟତା କାହାକୁ ଦେଖାଯାଏନି, ଟଙ୍କା ନଥିଲେ ବ୍ୟକ୍ତିର ଯୋଗ୍ୟତା କାହାକୁ ଦେଖାଯାଏନି। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେ ବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡେ। ନିଆଁ ସର୍ବଦା ନିଜ ଲୋକମାନେ ହିଁ ଲଗାନ୍ତି, ବଞ୍ଚିଥିବା ବେଳେ ବି ମରିଗଲା ପରେ ବି। ଜ୍ଞାନ ଜଣେ ମଣିଷକୁ ନମ୍ର କରେ, ଆଉ ଅହଙ୍କାର ଜଣେ ମଣିଷକୁ ମୂର୍ଖ କରେ। ଜୀବନରେ ସବୁ କରିବ, ହେଲେ ପାଗଳ ପରି ଭଲ ପାଇବା ଆଉ ଅନ୍ଧଙ୍କ ପରି ବିଶ୍ୱାସ କେବେ କାହା ଉପରେ କରିବନି। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ତମ ସମ୍ପର୍କକୁ ସବୁବେଳେ ସମୟ ଦେବା ଉଚିତ, କାରଣ ସମ୍ପର୍କରେ ଦୂରତା ଦୂରରେ ରହିବା ପାଇଁ ନୁହେଁ, ସମୟ ନ ଦେବା ପାଇଁ ଆସେ। ଖରାପ ସମୟରେ ଯେଉଁ ମଣିଷ ତମ ସାଥ ଛାଡିଦିଏ ତ ଜାଣିନେବ କି ସେ କେବେ ତମ ସାଥିରେ ହିଁ ନଥିଲା। ସମ୍ପର୍କ କେତେ ବି ଖରାପ ହେଉନା କାହିଁକି, ଯଦି ତମେ ସୁଧାରିବାକୁ ଚାହିଁବ ତ ସବୁ କିଛି ଠିକ ହୋଇପାରେ। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।